ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜିର କାହାଣୀ, ମୁଁ ଜଣେ ନାରୀ। ମୁଁ ଜଣେ ନାରୀ। ମୋ ଜୀବନ କେବଳ ଘରର ଚାରି କାନ୍ଥ ମଧ୍ୟରେ ସୀମିତ ନୁହେଁ। ମୋର ସ୍ୱପ୍ନ ଆକାଶ ପରି ବିଶାଳ। ଶିକ୍ଷା ହେଉଛି ମୋର ସବୁଠାରୁ ବଡ଼ ଶକ୍ତି, ଯାହା ମୋତେ ସ୍ୱାଭିମାନୀ, ସ୍ୱାଧୀନ ଓ ସଚେତନ କରେ। ଜଣେ ଶିକ୍ଷିତ ନାରୀ କେବଳ ନିଜ ଜୀବନକୁ ନୁହେଁ, ସମ୍ପୂର୍ଣ୍ଣ ପରିବାର ଓ ସମାଜକୁ ଆଲୋକିତ କରେ। ଆଜିର ସମୟରେ ନାରୀ ଶିକ୍ଷା ଅର୍ଥ ହେଉଛି ସଶକ୍ତିକରଣ। ଯେତେବେଳେ ନାରୀ ଶିକ୍ଷିତ ହୁଏ, ସେ ନିଜ ଅଧିକାରକୁ ବୁଝେ, ନିଜ ସ୍ୱରକୁ ଉଚ୍ଚ କରେ ଓ ଅନ୍ୟାୟର ବିରୋଧରେ ଦୃଢ଼ ହୋଇ ସ୍ୱର ଉଠାଏ। ମୁଁ ଜଣେ ନାରୀ ବୋଲି କହିବାର ଅର୍ଥ ହେଉଛି ମୁଁ ସମର୍ଥ, ସଚେତନ ଓ ସଶକ୍ତ। ନାରୀ ଭୟ ନୁହେଁ, ନିଜେ ହିଁ ସାହସର ପରିଚୟ। ନାରୀ ନୀରବତା ନୁହେଁ, ସେ ନିଜ ସ୍ୱରର ଶକ୍ତି। ଜୀବନର ପ୍ରତ୍ୟେକ ସମସ୍ୟାକୁ ସେ ଦୃଢ଼ତାର ଭାବେ ଗ୍ରହଣ କରେ ଓ ଆତ୍ମବିଶ୍ୱାସରେ ଆଗକୁ ବଢ଼େ। ସମାଜର ପୁରୁଣା ଧାରଣା ଓ ବାଧାମାନେ ତାର ପଥକୁ ଅଟକାଇ ପାରିବ ନାହିଁ, କାରଣ ନାରୀର ଶିକ୍ଷା ଓ ସଂକଳ୍ପ ନାରୀକୁ ଦୃଢ଼ କରେ। ଆଜିର ପିଢ଼ିର ନାରୀମାନଙ୍କ ପାଇଁ ମୋର ଏକ ଛୋଟ ବାର୍ତ୍ତା: ନିଜକୁ କେବେ ଛୋଟ ଭାବିବେ ନାହିଁ। ସ୍ୱପ୍ନ ଦେଖନ୍ତୁ ଓ ସେହି ସ୍ୱପ୍ନକୁ ପୂରଣ କରିବାକୁ ସାହସ ଧରନ୍ତୁ। ସମୟକୁ ସଠିକ୍ ବ୍ୟବହାର କରନ୍ତୁ, ନିଜ କୌଶଳକୁ ଉନ୍ନତ କରନ୍ତୁ ଓ ଆର୍ଥିକ ଭାବେ ସ୍ୱାଧୀନ ହେବାକୁ ପ୍ରୟାସ କରନ୍ତୁ। ଆପଣଙ୍କର ଶିକ୍ଷା ଓ ଦକ୍ଷତା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର। ସମାନତା ପାଇଁ ଆପଣଙ୍କର ସ୍ୱରକୁ ଉଚ୍ଚ କରନ୍ତୁ, କିନ୍ତୁ ସମ୍ମାନ ଓ ସଂସ୍କାରକୁ ସାଙ୍ଗରେ ନିଅନ୍ତୁ। ଆପଣ କେବଳ ଜଣେ ନାରୀ ନୁହେଁ, ଆପଣ ଏକ ଶକ୍ତି, ଏକ ପ୍ରେରଣା, ଏକ ପରିବର୍ତ୍ତନର ଆରମ୍ଭ।